बोलो यीशु महाराज की। କେତେ ଜଣ ଖୁସିରେ ଯଦି ଅଛନ୍ତି, ଆଜି ଗୋଟିଏ ବିଷୟ ପଦ କାଢୁଛି, ଯାହା ଆପଣମାନେ ଉପଭୋଗ କରିପାରନ୍ତି କିମ୍ବା ଖୁସି ବି ହେଇପାରନ୍ତି। ଆପଣମାନେ ଯେତେବେଳେ ବାଇବେଲ ଖୋଲିବେ, ଯାକୁବ ପୁସ୍ତକ 5 ଅଧ୍ୟାୟ 13 ପଦ, ସେଇ ସ୍ଥାନରେ ଲେଖାଯାଏ, ମଣ୍ଡଳୀ ନିମନ୍ତେ ଯାକୁବ ଲେଖିଛନ୍ତି, ପ୍ରଭୁ ଯୀଶୁଙ୍କର ଶିଷ୍ୟ। ସେ କହନ୍ତି, ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି କି ଆଜି? ତେବେ ସେ କ'ଣ କରୁ ନା, ପ୍ରାର୍ଥନା କରୁ। ତୁମମାନଙ୍କ ମଧ୍ୟରେ କ'ଣ କେହି ଆନନ୍ଦିତ ଅଟେ, ଖୁସି ଅଟେ? ତେବେ ସେ ପ୍ରଭୁଙ୍କର ସ୍ତୁତି କରୁ ଓ ଗୀତ ଗାଉ। ସେ ଆମ୍ଭମାନଙ୍କୁ ଶିଖାନ୍ତି, ଯଦି ଆମେ ଦୁଃଖରେ ଅଛୁ, ତେବେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଯଦି ଆମେମାନେ ଆନନ୍ଦିତ ଅଟୁ, ତେବେ ପ୍ରଭୁଙ୍କର ଗୀତ ଗାଇବା ଦରକାର। କେତେ ଜଣ କହିପାରିବେ, ମୁଁ ପ୍ରଭୁଙ୍କର ଗୀତ ଗାଇବା ପାଇଁ ଇଚ୍ଛା କରୁଅଛି? କେତେ ଜଣ କହିପାରିବେ, ମୁଁ ପ୍ରାର୍ଥନା କରିବା ପାଇଁ ସଦାବେଳେ ଇଚ୍ଛା କରୁଅଛି? କିନ୍ତୁ ଥରେ ଚିନ୍ତା କରନ୍ତୁ, ଆମେ କେତେ ଟାଇମ୍ ମୋବାଇଲ ଦେଖୁଛୁ, କେତେ ଟାଇମ୍ ରିଲ୍ସ ଭିଡ଼ିଓ ଖାଲି ଦେଖିବାରେ ବ୍ୟସ୍ତ। ପ୍ରଭୁଙ୍କର ବାକ୍ୟ ପ୍ରତି ଆଉ ପ୍ରାର୍ଥନା ପ୍ରତି, ପ୍ରଭୁଙ୍କର ଗୀତ ପ୍ରତି ଆମର କେତେ ଉଦ୍ଯୋଗ, ଇଚ୍ଛା, କିଏ ଚିନ୍ତା କରନ୍ତୁ। କାହିଁକି ନା ପରମେଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କୁ କିଛି ନୂଆ ବିଷୟ ଶିଖେଇଥାଏ, ପରମେଶ୍ୱରଙ୍କ ଗୀତ ହିଁ ଆମକୁ କିଛି ନୂଆ ବିଷୟ ଶିଖେଇଥାଏ, ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ହିଁ ଆମ ଜୀବନରେ କିଛି ନୂଆ ନୂଆ ବିଷୟ ଆମକୁ ମିଳିଥାଏ। ଯେତେବେଳେ ଆମେ ପ୍ରାର୍ଥନା ବନ୍ଦ କରିଦେଇଥାଉ, ପ୍ରଭୁଙ୍କର ଗୀତ ଶୁଣିବା ବନ୍ଦ କରିଦେଇଥାଉ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ମଧ୍ୟ ପଢ଼ିବା ବନ୍ଦ କରିଦେଇଥାଉ, ଅନେକ ସମସ୍ୟା, ଅନେକ ଦୁଃଖ, ଅନେକ ଚିନ୍ତା ଆମ ଜୀବନରେ ଆସେ। ଥରେ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ କେତେ ରିଲ୍ସ ଭିଡ଼ିଓ ଦେଖିଛନ୍ତି ଆଉ କେତେ ମନେ ରଖିଛନ୍ତି? ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଆସେ, ଆପଣମାନେ ଅନେକ ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଜ୍ଞାନ ପାଆନ୍ତୁ। ତଥାପି ମୁଁ କହିବା ପାଇଁ ଚାହେଁ, କେତେ ମନେ ରଖିପାରୁଛନ୍ତି ଆଉ ସେଇ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର କେତେ ଉନ୍ନତି ହେଇଛି? କାହିଁକି ନା ବିଶ୍ୱାସ ଶୁଣିବା ଦ୍ୱାରା ବଢ଼ିଥାଏ। ଯଦି ବିଶ୍ୱାସ ଶୁଣିବା ଦ୍ୱାରା ବଢ଼ିଥାଏ, ତେବେ ଯଦି ଆପଣ କିଛି ଫିଲ୍ମ ଗୀତ ଗୁଡ଼ିକ ହଉ କିମ୍ବା କିଛି ଅନ୍ୟ ଧର୍ମର କିଛି ବି ଗୀତ ହଉ, ଯଦି ଶୁଣୁଛନ୍ତି, ତେବେ ଆଗାମୀ ଦିନମାନଙ୍କ ମଧ୍ୟରେ ସେଇ ଗୀତ ହିଁ ଗାଇବେ। ଯେଉଁ ବିଷୟ ଶୁଣୁଛନ୍ତି, ସେଇ ବିଷୟ ହିଁ ଆଗାମୀ ଦିନମାନଙ୍କ ମଧ୍ୟରେ ସେଇ ବିଷୟ ହିଁ ଆଲୋଚନା କରିବେ। ଯଦି କିଛି ଫିଲ୍ମ ଗୁଡ଼ିକ ଦେଖୁଛନ୍ତି, ସେଇ ଡାଇଲଗ୍ ଯାକ, ସେଇ ଗୀତ ଗୁଡ଼ିକ ଆଉ ସେ ହିରୋ କେମିତି ଫାଇଟ୍ କଲା, ସେଗୁଡ଼ିକ ହିଁ ଆସିବ। କାହିଁକିନା ଯାହା ଅଭ୍ୟାସ କରିବେ, ତାହା ହିଁ ଜୀବନରେ କାର୍ଯ୍ୟ ହେବ ଆଉ ଶରୀର ତାହା ହିଁ ଇଚ୍ଛା କରିବ। ସେଥିପାଇଁ ମୁଁ ଗୋଟେ ଥର ଇଚ୍ଛା କଲି, ଆଜିଠାରୁ ମୁଁ ଆଉ ଫିଲ୍ମ ଗୀତ ଡାଉନଲୋଡ଼ ବି କରିବି ନାହିଁ ନିଜ ମୋବାଇଲରେ କେବେ ବି, ଆଉ ସେ ବିଷୟ ଅଧିକ ଶୁଣିବି ହିଁ ନାହିଁ। ଏମିତି ଡିସାଇଡ଼୍ କରି ମୁଁ ପ୍ରତ୍ୟେକ ଦିନ ଇନଷ୍ଟାଗ୍ରାମରେ ହଉ କିମ୍ବା ସୋସିଆଲ ମିଡ଼ିଆରେ ହଉ, ଯେକୌଣସି ସ୍ଥାନରେ ବି ମୁଁ ପ୍ରଭୁଙ୍କର ଗୀତ ଗୁଡ଼ିକ ଛାଡ଼େ, ପ୍ରଭୁଙ୍କର ଗୀତ ଗୁଡ଼ିକ ଡାଉନଲୋଡ଼ କରେ, ସେଇ ଅଡ଼ିଓ ବାଇବେଲ ଗୁଡ଼ିକ ଡାଉନଲୋଡ଼ କରେ, ପ୍ରତ୍ୟେକ ଦିନ ମୁଁ ଶୁଣେ ଆଉ ସୋସିଆଲ ମିଡ଼ିଆରେ ଅପଲୋଡ଼ କରେ। ଆଜି ଯାହା ଆପଣମାନେ ଦେଖୁଛନ୍ତି, ଏଠି ରେକର୍ଡ଼ିଂ ଚାଲିଛି, ଏହା ବି ମଧ୍ୟ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦିଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଯଦି ଆପଣ ଫିଲ୍ମ ଗୀତ ଶୁଣୁଛନ୍ତି, ତେବେ ଦୁଃଖର କଥା, କାହିଁକିନା କେହି ବି ଡାକିବେ ନାହିଁ ଆମ ଷ୍ଟେଜକୁ ଆସିକି ଗୀତ ଗାଅ। ଯଦି ଫିଲ୍ମର କିଛି ବି ଡାଇଲଗ୍ ଯାକ ଶିଖୁଛନ୍ତି, କେହି ବି ଡାକିବେ ନାହିଁ ଆମ ଷ୍ଟେଜରେ ଆସିକି ଟିକେ ଡାଇଲଗ୍ କୁହ। କିନ୍ତୁ ଯଦି ପ୍ରଭୁଙ୍କର ଗୀତ ଶୁଣୁଛନ୍ତି, ପ୍ରଭୁଙ୍କର ବାକ୍ୟ ପଢ଼ୁଛନ୍ତି, ତେବେ ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଲୋକମାନେ ଆପଣମାନଙ୍କୁ ସାହସ ଦେବେ ଯେ ଆମ ମଣ୍ଡଳୀରେ ଆସି ଗୀତ ଗାଅ, ଆମ ମଣ୍ଡଳୀରେ ଆସି କିଛି ବାକ୍ୟ କୁହ। ସେମାନେ ସାହସ ଦେବେ। ତେବେ ଆପଣ ଚିନ୍ତା କରନ୍ତୁ, ଆପଣ କେଉଁ ଗୀତ, କେଉଁ ବାକ୍ୟ, କେଉଁ ଜ୍ଞାନ, କେଉଁଥିରେ ଆସକ୍ତ ଅଛନ୍ତି, ସେଥିପ୍ରତି ସାବଧାନ ହୁଅନ୍ତୁ। ନହେଲେ ଆପଣଙ୍କ ଜୀବନରେ ଅନେକ ଦୁଃଖ ଆସିବାର କାରଣ ଅଛି, ଅନେକ ସମସ୍ୟାର କାରଣରେ ପଡ଼ିପାରନ୍ତି। ଦୁଃଖରେ ପଡ଼ି, ଏଭଳି ଦୁଃଖରେ ପଡ଼ିବେ ଯେ ପ୍ରଭୁଙ୍କୁ ଆଉ ପଚାରିବେ ହିଁ, ପ୍ରଭୁଠାରୁ ଦୂରେଇ ଯିବେ। ସେଥିପାଇଁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେମାନେ ଆଉ ଏକ ଗୀତ ଗାଇବା, 11 ନମ୍ବର ଗୀତ, ଧନ୍ୟବାଦ ପ୍ରଶଂସା ତୁମର। ସେଇ ଗୀତ ଗାଇ ଆମେମାନେ ପ୍ରଭୁଙ୍କର ଗୌରବ କରିବା।